14 ପୌର ନିର୍ବାଚନ ପାଇଁ ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଯୁବ ସାମ୍ବାଦିକ ପ୍ରଦୀପ କୁମାର ବେଉରା ଓ ବିଟେକ୍ ଛାତ୍ରୀ ଦେବସ୍ମିତା ନାୟକ। ଗତକାଲି ବିଜେପି ପକ୍ଷରୁ ବିଶାଳ ପଦଯାତ୍ରା କରି ପୌର କାର୍ଯ୍ୟାଳୟ ଆସିଥିଲେ କର୍ମକର୍ତ୍ତା। ନଗର ସଭାପତି କୈଳାସ ବେହେରାଙ୍କ ତତ୍ତ୍ୱାବଧାନରେ ଚେୟାରମ୍ୟାନ୍ ପଦବୀ ପାଇଁ ବିଟେକ୍ ଛାତ୍ରୀ ଦେବସ୍ମିତା ନାୟକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 14 ପୌରପାଳିକାର 4 ନମ୍ବର ୱାର୍ଡ କାଉନ୍ସିଲର ପ୍ରାର୍ଥୀ ଭାବେ ଯୁବ ସାମ୍ବାଦିକ ପ୍ରଦୀପ କୁମାର ବେଉରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପଦ୍ମପୁର କୃଷକ ମୋର୍ଚ୍ଚାର ବିଜେପିର ରାଜ୍ୟ ସଭାପତି। ଦେଖନ୍ତୁ 24 ତାରିଖ ଦିନ ପଦ୍ମପୁର NSC ପାଇଁ ନିର୍ବାଚନ ହେବ ଏବଂ 11 ୱାର୍ଡ଼ ଅଛି। ଭାରତୀୟ ଜନତା ପାର୍ଟି 11 ୱାର୍ଡ଼ରେ 11 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ନିର୍ବାଚନକୁ ଓହ୍ଲାଇଛି ଏବଂ ଚେୟାରମ୍ୟାନ୍ ଯେହେତୁ ସିଧାସଳଖ ନିର୍ବାଚନ ହେଉଛି, ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ପଦ୍ମପୁରର ଜଣେ ସବୁଥିରୁ ଯୋଗ୍ୟ ପ୍ରାର୍ଥୀ ଯିଏକି ସ୍ନାତକ ପାଠ ପଢ଼ିଛନ୍ତି ଶ୍ରୀମତୀ ରଞ୍ଜୁ ସେଠ, ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଉଚ୍ଚଶିକ୍ଷିତ ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ପଦ୍ମପୁର NSCରେ ପ୍ରାର୍ଥୀ କରିଛି। ଆପଣ ସମସ୍ତେ ଜାଣିଛନ୍ତି ଗତ 20-25 ବର୍ଷ ଧରିକରି ଏଠି ବିଜୁ ଜନତା ଦଳର ଅକ୍ତିଆରରେ NSC ଅଛି। ଡ୍ରେନେଜ୍ ସିଷ୍ଟମ ଏଠି ଠିକ୍ ନାହିଁ, ଏଠି ରୋଡ଼ ରାସ୍ତାରେ ବ୍ୟାପକ ପଇସା କେନ୍ଦ୍ର ଏବଂ ରାଜ୍ୟ ସରକାରର ଆସୁଛି, ପଇସା ଲୁଟ୍ ହୋଇଯାଉଛି, କାମ ହେଉନାହିଁ, ନିମ୍ନମାନର କାମ ହେଉଛି। ଏଠି ଗୋଟେ କଲ୍ୟାଣ ମଣ୍ଡପ ବିବାହ ବ୍ରତ କରିବା ପାଇଁ ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ କଲ୍ୟାଣ ମଣ୍ଡପର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଲା ନାହିଁ ଏବଂ ବ୍ୟାପକ ମାତ୍ରାରେ କରପ୍ସନ୍ ହେଉଥିବା କାରଣରୁ, ପଦ୍ମପୁର NSCରେ ପିଇବାର ପାଣି ଉତ୍କଟ ସମସ୍ୟା ହେଉଥିବା କାରଣରୁ ଭାରତୀୟ ଜନତା ପାର୍ଟି ଏଥର ଯଦି ଚେୟାରମ୍ୟାନ୍ ଏବଂ ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ ଜିତିବେ ତାହେଲେ ଓଡ଼ିଶାର 1 NSC କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ଏହାର ସାମଗ୍ରିକ ବିକାଶ କରିବା ପାଇଁ ସଂକଳ୍ପ ନେଇଛି ଏବଂ ପଦ୍ମପୁର NSC ବାସୀଙ୍କୁ ଆମେ ଅନୁରୋଧ କରିବୁ ଯେ ଭାରତୀୟ ଜନତା ପାର୍ଟିର ସବୁଥିରୁ ଯୋଗ୍ୟତମ ପ୍ରାର୍ଥୀ ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମତୀ ରଞ୍ଜୁ ସେଠଙ୍କୁ ଏବଂ 11 ଜଣ ଯୋଗ୍ୟ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ସମସ୍ତଙ୍କୁ ପଦ୍ମପୁର ଚିହ୍ନରେ ଭୋଟ ଦେଇକରି ଜିତେଇଲେ ପଦ୍ମପୁରକୁ ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ନେଇଛି 1 NSC ହିସାବରେ ସାରା ଓଡ଼ିଶାରେ ସ୍ଥାପନ କରିବୁ। ରଞ୍ଜୁ ସେଠ ମୁଇଁ ଭାରତୀୟ ଜନତା ପାର୍ଟି ଦଳରୁ ଆସିଛି, ଆଉ ପଦ୍ମପୁର NSCରେ ଯେନ୍ ସବୁ ଦୁର୍ନୀତି ହେଉଛି ସେ ସବୁକେ ସୁଧାରିବାର ଲାଗି ମୁଇଁ ଆସୁଛି। ମୁଇଁ ଲୋକନିକେ ଯାଇକରି ଇଏ କହିମି କି ମୋତେ ଆପଣ ସମସ୍ତେ ଭୋଟ ଗୋଟିଏ ଗୋଟିଏ ଦେଉ, ଯେନ୍ଟାକି ମୁଇଁ ଚେୟାରମ୍ୟାନ୍ ସିଟ୍ରେ ବସିଲେ ଆପଣଙ୍କର ଯେନ୍ ବି ଅସୁବିଧା ଗୁଡ଼ାକ ଅଛି ସେ ସବୁ ସୁଧାରିଦେମି। ମୁଇଁ ଅଞ୍ଚଳର ବିକାଶ କିନିକରି ଏଇଟା ଆଶା ରଖୁଛେ କି ଯଦି ମୁଇଁ ଚେୟାରମ୍ୟାନ୍ ସିଟ୍ରେ ବସିଲି ଆମ ପଦ୍ମପୁରର ଗଲିଗଲି କନ୍ଦିଗଦି ସବୁ ରାସ୍ତା ଏସବୁକେ ଠିକ୍ କର୍ମି। ପଦ୍ମପୁରରେ ପାଣିର ବହୁତ ଅସୁବିଧା ହେଉଛି, ସକାଳୁ ଲୋକମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି, ଘର ଘର ଯାଉଛନ୍ତି, ସେସବୁକୁ ସୁଧାରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।